ଝିଅ ଆଜି ଶୋଇବନି? ଆଜି ଶୋଇବନି କି? ବସିଲ ଟିକେ ଲିଚୁ। ଏ ଲିଚୁ ଆଜି ରାତି ନିଦ ନାହିଁ ମାମାକୁ। ଆଜି ରାତି ଶୋଇବନି। କେତେ ଟାଇମ୍ ହେଲା କହ ତ? ଶୋଇବନି ବୋଧେ ଆଜି ମାମା? ରାତିରେ ଏକ୍ସରସାଇଜ ନା? ଆଜି ମନ ପାଇକି ଖେଳିବ ରାତିରେ ଆଉ ନା। ମୋ ପାଖକୁ ଆସିଲ ଟିକେ। ହ୍ୟାଣ୍ଡସେକ୍ ହ୍ୟାଣ୍ଡସେକ୍ ମାମା। ଏ ଲୋ ମାମା କଥା ମାନୁଛି। ଝିଅ ଲିଚୁ ଏ ଏପଟେ ଶୁଣ। ହ୍ୟାଣ୍ଡସେକ୍ ମାମା। ମାମା ଲୋ ଦେବିନି। ଜେଜିକି ଉଠେଇବା। ଜେଜି ଏ ଜେଜି ଆଜି ମଜା ଶୋଇବନି। କ'ଣ କରୁଛି ସେ? ନିଦ ନାହିଁ କ'ଣ? ମାମା ଲିଚୁ ଲିଚୁ ଗେଲି ସେ ପ୍ୟାଣ୍ଟରେ କ'ଣ ହେଲା ଅବସ୍ଥା? ହସି ଲାଜ ଲାଗିଲା। ଉଠା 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 ଉଠା। ହାତ ଦିଅ ହାତ ଦିଅ ହାତ ଦିଅ। ହଁ ଇସ୍ ଗୁଡ୍ ଗୁଡ୍ ଗୁଡ୍। ଭଲସେ ବସିନି ନା ସେଥିପାଇଁ ଖାଲି ବସି ପଡ଼ିବ। ଗେଲି ପ୍ୟାଣ୍ଟଟା ଭଲ ଲାଗୁଛି ନା ମାମା? ଓ ମୋ ଲିଚୁକୁ ପ୍ୟାଣ୍ଟ ଭଲ ଲାଗୁଛି ଲୋ। ଖେଳ ଟିକେ ଶୋଇବା। ପ୍ୟାଣ୍ଟଟାକୁ ଭଲ ଲାଗୁଛି ନା କ'ଣ? ସେ କାଢ଼ି ପକେଇବ ଅଛି ପ୍ୟାଣ୍ଟକୁ। କ'ଣ କରୁଛି ଆଜି? ମାନେ ଶୋଇବନି। ଖେଳ ତ ସରିବ। କ'ଣ ଅଛି?